মানিষ এক সামাজিক প্রাণী ভাবর আদান প্রদানপরস্পরকম কথা কবশ্যকতা রয়েছে কিন্তু মানিষ ভিন্ন এমি কিছু পক্ষী অনেক কথা কীপারমে কথা কুথবা শুয়া সারি এসব কু দেখছে ঘরে তাকে যত্নর সহ পাাল করায়ে রামনা শিখা যায় কোকাবুরা বলে এক পক্ষী অফ্রিকীয় জঙ্গলের রয়ে সে মানিষ পড়ি অবিকল কান্দিপারে এ কথা আমি জাগি কিন্তু কোণী পশু ବା ଅନ୍ୟ କିଛି ପ୍ରାଣୀ କଥା କହିପାରନ୍ତି କି ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ନାଁ ବୋଲି ଆସିବ କିନ୍ତୁ ଏକଥା ଆମେ ଜାଣିଛେ ଯେ ଯେତେବେଳେ ବାଛୁରୀଟିଏ ହମ୍ବା ରଡ଼ି ଦିଏ ଦୂରରେ ଥିଲେ ମଧ୍ୟ ଗାଈ ତାର ମା ଜାଣିପାରେ ଆଉ ଛୁଆ ପାଖକୁ ଚାଲିଆସେ ଅର୍ଥାତ୍ ପ୍ରତ୍ୟେକ ଜୀବ କିଛି କିଛି ସ୍ୱତନ୍ତ୍ର ସ୍ୱର ସୃଷ୍ଟି କରି ଆଖପାଖରେ ଥିବା ସମ ଜୀବଜନ୍ତୁମାନଙ୍କୁ ଜଣାଇଥାନ୍ତି ଏପରିକି ବାଘ ଆସିଲେ ଅନ୍ୟ ପଶୁପକ୍ଷୀମାନେ ସ୍ୱର ଦେଇ ଅନ୍ୟକୁ ସତର୍କ କରନ୍ତି ମାଙ୍କଡ଼ ଗଛରେ ସ୍ୱତନ୍ତ୍ର ସ୍ୱର କରିଥାଏ ଯାହାକୁ ଦେଖି ବା ଯାହାକୁ ଶୁଣି ହରିଣମାନେ ମଧ୍ୟ ତରକି ଯାଆନ୍ତି ଯେ ସମ୍ଭାବ୍ୟ ଆକ୍ରମଣ ରହିଛି ତ ଇକୋସିଷ୍ଟମରେ ଜୀବଜଗତରେ ସବୁ ଜିନିଷ ପରସ୍ପର ସହିତ ବାନ୍ଧି ହୋଇ ରହିଛି କିନ୍ତୁ ଆଜି ଆମେ ଆପଣଙ୍କୁ ଏକ ଭିନ୍ନ ଜିନିଷ କହିବା ପାଇଁ ଯାଉଛୁ କଇଁଛବି କଥା କହିପାରେ ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଛି ନା କିନ୍ତୁ ସତ ହୁଏତ ମଣିଷ ପରି ଆମ ଭାଷାରେ କଇଁଛ କଥା କହିପାରିନି କିନ୍ତୁ ବୈଜ୍ଞାନିକମାନେ ଯେଉଁ ଗବେଷଣା କରିଛନ୍ତି ଏ ଗବେଷଣାରୁ ସ୍ପଷ୍ଟ କରିଛନ୍ତି ଯେ କଇଁଛ ଅଣ୍ଡା ଭିତରେ ରହି ସ୍ୱର ତିଆରି କରିପାରେ ଆମେ ଜାଣୁ ଯେ କଥା କହିବା ପାଇଁ ଏକ ସ୍ୱର ଯନ୍ତ୍ରର ଆବଶ୍ୟକତା ରହିଛି କଇଁଛର ସ୍ୱର ଯନ୍ତ୍ର ନାହିଁ ସତ କିନ୍ତୁ କାନ ମାଧ୍ୟମରେ ସେ କଥା କହିବା ବା ଶବ୍ଦ ସୃଷ୍ଟି କରିବାର ଅଭିଜ୍ଞତା ରଖିଥାଏ ତ ବୈଜ୍ଞାନିକମାନେ କହିଛନ୍ତି ବିଶ୍ୱରେ ସବୁ କଇଁଛ ସ୍ୱର ସୃଷ୍ଟି କରିବା ପାଇଁ ସକ୍ଷମ ନୁହନ୍ତି କିନ୍ତୁ ଅଣ୍ଡା ଭିତରେ ଥାଇ କଇଁଛ ଯେଉଁ କ୍ଷୀଣ ସ୍ୱର ସୃଷ୍ଟି କରେ ବା କଥା କହିଥାଏ ତାକୁ ଅନ୍ୟ ଅଣ୍ଡା ଭିତରେ ଥିବା ଅନ୍ୟ ଶାବକମାନେ ମଧ୍ୟ ଜାଣିପାରନ୍ତି ଆପଣ ଜାଣିଛନ୍ତି ବିଭିନ୍ନ ପ୍ରକାରର କଇଁଛର ପ୍ରଜାତି ଅଛନ୍ତି ଆମେ ଅଲିବ୍ରିଡ଼ଲେ କଇଁଛଙ୍କୁ ଦେଖୁ ଓଡ଼ିଶାରେ ଗହିର ମଥା ଋଷିକୁଲ୍ୟା ମୁହାଣ ଯେଉଁଠି ହଜାର ହଜାର କଇଁଛ ଆସନ୍ତି ଅଣ୍ଡା ଦିଅନ୍ତି ପ୍ରଜନନ କରନ୍ତି ତା'ପରେ ଛୁଆ ଫୁଟିଲା ପରେ କଇଁଛ ଗୁଡ଼ିକ ସମୁଦ୍ରକୁ ଯାଆନ୍ତି ଏବଂ ପରିବେଶ ରକ୍ଷା ଦିଗରେ ସରକାର ମଧ୍ୟ ଯଥେଷ୍ଟ ଉଦ୍ୟମ କରୁଛନ୍ତି ଏ ଦିଗରେ କଇଁଛ ପ୍ରଜାତିର ସୁରକ୍ଷା ଦିଗରେ ଏକକାଳୀନ ଶହେ ଦୁଇଶହ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ମାଆ କଇଁଛ ଅଣ୍ଡା ଦେଇଥାଏ ବାଲି ଭିତରେ ତାକୁ ପୋତି ରଖିଥାଏ ଏବଂ ଅଣ୍ଡା ଭିତରେ ଥିବାବେଳେ ଶାବକ ଗୁଡ଼ିକ ଯେଉଁ ଭ୍ରୁଣ ଅବସ୍ଥାରେ ଥାଆନ୍ତି ସେମାନେ ଧ୍ୱନି ସୃଷ୍ଟି କରି ପରସ୍ପର ଭିତରେ ବା ଗୋଟିଏ ଅଣ୍ଡା ଭିତରେ ଥିବା ଗୋଟିଏ ଶାବକ ନିର୍ଦ୍ଦିଷ୍ଟ ଧ୍ୱନି ସୃଷ୍ଟି କରେ ଆଉ ଗୋଟିଏ ଅଣ୍ଡା ଭିତରେ ଥିବା ଶାବକ ବା ଭ୍ରୁଣ ତାକୁ ଶୁଣିପାରେ ତା'ର ପ୍ରତ୍ୟୁତର ମଧ୍ୟ ଦେଇପାରେ ସତରେ କେତେ ଚମତ୍କାର ଆମର ସୃଷ୍ଟି ଆଉ କେତେ ଚମତ୍କାର ସୃଷ୍ଟିର ବୈଶିଷ୍ଟ୍ୟ ବୋଲି କୁହାଯାଇପାରେ ବୈଜ୍ଞାନିକମାନେ ଏ କଥା ବି କହିଛନ୍ତି ଯେ ମାତ୍ର ସତଚାଳିଶ ପ୍ରକାରର କଇଁଛ ଅଛନ୍ତି ଯେଉଁମାନେ ଅଣ୍ଡା ଭିତରେ ଥାଇ କଥା କହି ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରିପାରନ୍ତି ଆମେ ଭାବୁ ଯେ ମଣିଷ ଆମେ ସଂସାରର ଶ୍ରେଷ୍ଠ ଜୀବ କିନ୍ତୁ ପ୍ରତ୍ୟେକ ଜୀବ ପାଖରେ କିଛି କିଛି ସ୍ୱତନ୍ତ୍ର ଐଶ୍ୱର୍ ଗୁଣବତ୍ତା ନିହିତ ହୋଇକି ରହିଛି ଏବଂ ସୃଷ୍ଟିର ବିଚିତ୍ରର କଥା ସବୁବେଳେ କିଛି ନା କିଛି ସାମ୍ନାକୁ ଆସୁଛି